ନମସ୍କାର, ଜୟ ଜଗନ୍ନାଥ। ଏହି ବ୍ରହ୍ମାଣ୍ଡରେ ଶ୍ରେଷ୍ଠ କିଏ ଜାଣିଛନ୍ତି? ସ୍ୱୟଂ ଭଗବାନ। କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ ଜଣେ ଶ୍ରେଷ୍ଠ ଅଛନ୍ତି, ଜାଣିଛନ୍ତି କିଏ? ସ୍ୱୟଂ ଭାଗବତ ଗୀତା। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, "ଗୀତା ଶ୍ରେୟ ଅହಂ ତିଷ୍ଠାମି, ଗୀତା ମେ ଚୋତ୍ତମଂ ଗୃହಂ, ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମ୍ୟହମ୍।" ଆର କେତେ ସୁନ୍ଦର ମାନେ ନେଇ ଆପଣମାନଙ୍କ ପାଖକୁ ଆଜି ଆସିଛି, ଯାହାର ମାନେ ହେଉଛି ଭଗବାନ ନିଜେ କହୁଛନ୍ତି, ମୁଁ ଗୀତାର ଆଶ୍ରୟରେ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ, ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। କେତେ ସୁନ୍ଦର କଥା ଭଗବାନ ଏହି ଶ୍ଲୋକରେ ଜଣେଇଛନ୍ତି ନା? ଏହା ଛଡ଼ା ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତ ପାଇଯିବ, ମୁକ୍ତ ହୋଇଯିବ। କେବଳ ଏତିକି ନୁହେଁ, ଭଗବାନ କହିଛନ୍ତି, ଯେ କେହି ଏହାକୁ ଅଧ୍ୟୟନ କଲେ ବି ତା ଦ୍ୱାରା ମୁଁ ଜ୍ଞାନ ଯଜ୍ଞରେ ପୂଜିତ ହେବି। ଆଉ ତାଠୁ ବି ସୁନ୍ଦର କଥା କହିଛନ୍ତି, ସେହି ବ୍ୟକ୍ତି ମୋର ଅତିଶୟ ପ୍ରିୟ ହୋଇଯିବ। ତାଙ୍କୁ ଭଗବାନଙ୍କ ପ୍ରାଣଠାରୁ ବି ଅଧିକ ବୋଲି କହିଲେ କିଛି ଅନୁଚିତ ହେବ ନାହିଁ। ଭଗବାନ ଏପରି ଭକ୍ତଙ୍କର ଅଧୀନ ହୋଇଯାଇଥାନ୍ତି, କାରଣ ଆମ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ସେ ଭକ୍ତଙ୍କର ଅଧୀନରେ ହିଁ ରୁହନ୍ତି। ଆଶା କରୁଛି ଆପଣ ନିହାତି ବୁଝିଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।